ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, କାଲି ଯେହେତୁ ସାବିତ୍ରୀ, ମୁଁ ଆଜି ମୋର ପ୍ରିପାରେସନ୍ ଟିକେ ଟିକେ ଷ୍ଟାର୍ଟ କରିଦେଇଛି। ଏବେ ମୁଁ ବାହାରିଛି ମେହେନ୍ଦି ଲଗେଇବାକୁ ଯିବି। ମୁଁ କେମିତି କ'ଣ ମେହେନ୍ଦି ଲଗାଉଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆସିଲା ପରେ। ବାକି ସେଠି ତ ମୁଁ କରିପାରିବିନି ଭିଡ଼ିଓ, କାହିଁକିନା ମୁଁ ଏକା ହିଁ ଯାଉଛି। ଆଉ କାଲି କ'ଣ ସାବିତ୍ରୀ ଡେ ମୁଁ କେମିତି କ'ଣ ସେଲିବ୍ରେଟ୍ କଲି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗୁଛି ମୋର ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ମେହେନ୍ଦି କରିକି ଆସିଗଲି। ମୋର ମେହେନ୍ଦି ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଏପଟ ସାଇଡ଼୍ରେ ସାଙ୍ଗମାନେ ମୁଁ ଲଗେଇ ନଥିଲି, କାହିଁକିନା ମୋତେ ଇଚ୍ଛା ଥିଲା ସେଇପଟ ସାଇଡ଼୍ରେ ଦୁଇଟା ଲଗେଇବାକୁ, ସେଥିପାଇଁ ମୁଁ ଏମିତିଆ ଲଗେଇ ଦେଇଥିଲି। କାଲିର ଲୁକ୍ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ମାର୍କେଟରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୋର କେତେ ଭେରାଇଟିର ସବୁ ଫଳ ଆସିଯାଇଥିଲା। ତାପରେ ରାତିରେ ମୁଁ ଏମିତି ସବୁ ସଜାଡ଼ିକି ରଖିଦେଇଥିଲି। ସକାଳେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁଁ କରୁଛି, କ'ଣ ନାହିଁ। ସକାଳେ ମୁଁ ଗାଧୋଇ ପାଧୋଇ ସାରି ଅଳତା ଆଉ ନେଲ୍ ପଲିସ୍ ଆଉ ମୋର ଜୁଏଲେରୀ ବଗେରା ସବୁ ପିନ୍ଧି ସାରିଥିଲି। ତାପରେ ଏବେ ଗଲି ପୂଜା କରିବାକୁ। ପୂଜାରେ ଯେମିତି ମୁଁ ଫଳମୂଳ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗାଇ ଦେଇଥିଲି। ତାପରେ ଏମିତି ଧୂପ ଦୀପ ଆଳତି କରିକି, ତାପରେ ମୁଁ ଟିକେ ଭଗବାନଙ୍କ ପାଖରେ ଆଳତି ପୂଜା କରିସାରିଲା ପରେ ମୁଁ ଏମିତି ବହି ଫହି ପଢ଼ିଥିଲି। ପୂର୍ଣ୍ଣାହୁତି ପାଇଁ ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଘବ, ହେଲେ ସତ୍ୟବାନ ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆହରଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣମୟୀ ସହି, ମଥା ଦେ ମଥା ମୋ ଦେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ସ୍ୱାମୀଙ୍କ ମଥା କୋଳେ ରଖି ବସି ମିଶେ ଗଲେ ସଙ୍ଗେ। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ? ସାଙ୍ଗମାନେ, ମୁଁ ଏବେ ପୂଜା କମ୍ପ୍ଲିଟ୍ କରିକି ଆସିଗଲିଣି। ଏବେ ମୁଁ ଯିବି ମନ୍ଦିର। ସେମିତିକି ମୋର ସବୁ ଭୋଗ ଲଗେଇବା ଆଉ ବହି ପଢ଼ିବା ଏମିତି ସବୁ କରିସାରିଲିଣି। ଏବେ ଆମେ ମନ୍ଦିର ଯାଇକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି କ'ଣ ଶାଢ଼ୀ ପିନ୍ଧୁଛି, କ'ଣ ନାହିଁ। ଏବେ ଆସି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଛୋଟ ଦୋକାନଟା ଥିଲା, ଯେଉଁଠିକି ଆମର କିଛି ଜିନିଷ ନେବାର ଥିଲା। ଧୂପ ନେଲି ଆଉ ତାପରେ ଗୋଟେ ସୂତା ନେଲି, ଯେଉଁ ବ୍ରତ ସୂତା। ଏମିତି ନେଇକି ଆମେ ଯାଇଥିଲୁ ମନ୍ଦିର ଭିତରକୁ। ଚାଲନ୍ତୁ ଦେଖିବା ମନ୍ଦିରରେ ମୁଁ କେମିତି କ'ଣ ପୂଜା କରୁଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇ ମନ୍ଦିର ଆପଣମାନଙ୍କୁ ଦେଖେଇଛି ଆଗରୁ, କାହିଁକିନା ଯେଉଁ ବାଲି ତୃତୀୟାରେ ମୁଁ ଏଇଠିକି ଆସେ। ଫାଷ୍ଟ ଆମେ ଗଣେଶ ମନ୍ଦିର ଯାଇଥିଲୁ, ତାପରେ ଆମେ ଯାଇଥିଲୁ ଶିବଙ୍କ ପାଖକୁ, ଆଉ ତାପରେ ରାଧାକୃଷ୍ଣ, ଏମିତି ସମସ୍ତ ଦେବାଦେବୀ ସେଇଠି ଥାନ୍ତି। ମୁଣ୍ଡିଆ ମାରି ସାରିଲା ପରେ ତାପରେ ଆମେ ଯାଇକି ମୁଁ ମାଆଙ୍କ ପାଖରେ ଚଢ଼େଇଥିଲି ମୋର ସିନ୍ଦୁର, ଶାଢ଼ୀ ସବୁ ଏମିତି ଲଗେଇକି ଆଣିଥିଲି, କାହିଁକିନା ଏଠି ଆମର ଓଡ଼ିଶା ଟାଇପ୍ର ପୂଜା ହୁଏନି, ନିଜେ ହିଁ ତୁମକୁ ସବୁ କିଛି କରିବାକୁ ପଡ଼େ। ତେଣୁ ମୁଁ ଧୂପ ଦୀପ ଆଉ ଫୁଲ ଏମିତି ସବୁ ମାଆଙ୍କ ପାଖରେ, ଶିବଙ୍କ ପାଖରେ, ସମସ୍ତଙ୍କ ପାଖରେ ଚଢ଼େଇକି ହିଁ ଆସିଥିଲି। ମନ୍ଦିରରୁ ପୂଜା କରି ଆସିସାରିଲା ପରେ ଆମେ ରାସ୍ତାରେ ଟିକେ ପଇଡ଼ ଦୋକାନରେ ରହିଯାଇଥିଲୁ, କାହିଁକିନା ଯେହେତୁ ମୁଁ ପାଣି ପିଇନଥିଲି ସେବେ ଯାଏଁ, ଟିକେ ପଇଡ଼ ପିଇକି ଆମେ ଆସିଥିଲୁ। ବାକି ପଇଡ଼ ପିଇ ସାରିଲା ପରେ କି ଶାନ୍ତି ଲାଗୁଥିଲା ନା ସାଙ୍ଗମାନେ, ପୁରା ଦିନ ସକାଳଠୁ ହିଁ ସେମିତି ଥିଲି। ବାକି ଏବେ ପଇଡ଼ ଫଇଡ଼ ପିଇ ସାରି ଆମେ ଘରକୁ ଆସିଥିଲୁ। ମନ୍ଦିରରେ ପୂଜା କରି ଆସିଲା ପରେ ଶଙ୍ଖା ଆଉ ସିନ୍ଦୁର ପ୍ରତାପ ମୋତେ ଏମିତି ପିନ୍ଧେଇ ଦେଉଥିଲେ। ତାପରେ ଆପଣମାନେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ଦେଖିପାରୁଥିବ ସାଙ୍ଗମାନେ, ଏବେ ମୋର ସବୁ କିଛି ରିଚୁଆଲ୍ ସରିଗଲା। ଯେମିତିକି ଚୁଡ଼ି ବି ପିନ୍ଧିଦେଲି, ସିନ୍ଦୁର ବି ପିନ୍ଧିଦେଲି, ମନ୍ଦିର ବି ଯାଇକି ଆସିଗଲି। ଏବେ ବାସ୍ ମୋର ଯେଉଁ ସବୁ କାମ ଥିଲା ସରିଗଲା, ଏବେ କେବଳ ଭୋଗ ହିଁ ଖାଇବି। ଏମିତି ହିଁ ଥିଲା ମୋର ସାବିତ୍ରୀ ବ୍ରତ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।